ଜୟ ମା ସମଲେଇ। ମୁଁ ସ୍ମୃତି, ସ୍ୱାଗତ କରୁଛି ସ୍ମୃତି କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଚାଉଳ ବରା। ଏହାକୁ ତେନ୍ତୁଳି ଖଟା ଓ ପାତଲ ଘଣ୍ଟାର ଚଟଣି ସହ ଖିଆଯାଇଥାଏ। ଚାଲନ୍ତୁ, ଆମେ ଆଜି ଚାଉଳ ବରା କେମିତି ବନାଯାଏ ତାହା ଜାଣିବା। ପ୍ରଥମେ ଗୋଟେ କପ୍ ଉଷୁନା ଚାଉଳ ନେବା, ତାର ଅଧାରୁ ଅଧା ଭାଗ ବିରି ନେବା। ତାକୁ ଗୋଟେ ଦିନ ପୂର୍ବରୁ ଭିଜାଇ ରଖିବା। ଦେଖନ୍ତୁ, ଆମର ଏବେ ବିରି ଚାଉଳ ଫୁଲି ରେଡ଼ି ହୋଇଯାଇଛି। ସବୁକୁ ଭଲ କରି ଧୋଇ ନେଇଛି। ମିକ୍ସିଂ ଜାର୍ରେ ବିରି, ଚାଉଳ ଓ ଅଳ୍ପ ପାଣି ଦେଇ ଚିକ୍କଣ ଭାବେ ବାଟି ନେବା। 3ରୁ 4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିବା। ବିରି ଚାଉଳ ଫର୍ମେଣ୍ଟ ହେବା ଭିତରେ ଚାଲନ୍ତୁ ଆମେ ଚଟଣି ବନାଇବା। ପ୍ରଥମେ ଆମେ ତେନ୍ତୁଳି ଖଟା ବନାଇବା। ଅଳ୍ପ ତେନ୍ତୁଳି ନେଇ କିଛି ସମୟ ପାଣିରେ ବତୁରାଇ ରଖିବା। ତାପରେ ତେନ୍ତୁଳିକୁ ଭଲ ଭାବରେ ଚକଟି ନେବା ଆଉ ତାର ମଞ୍ଜିକୁ ଅଲଗା କରି ନେବା। ଏବେ ଏଥିରେ ଅଦା, କଞ୍ଚା ଲଙ୍କା, ରସୁଣର ଛେଚା ଦେବା। ସ୍ୱାଦ ଅନୁସାରେ କଳା ଲୁଣ ଓ ସାଧା ଲୁଣ ଦେବା। ଚିନି ପକାଇଲେ ଖଟାର ଟେଷ୍ଟ ବାଲାନ୍ସ ହୋଇଥାଏ, ତେଣୁ ମୁଁ ଏଠି ଅଳ୍ପ ଜାଗେରୀ ପାଉଡ଼ର ନେଇଛି। ତାପରେ ଅଳ୍ପ ଧନିଆ ପତ୍ର ନେଇ ଭଲ ଭାବରେ ଗୋଳାଇ ନେବା। ଆମର ଏବେ ତେନ୍ତୁଳି ଖଟା ରେଡ଼ି ହୋଇଯାଇଛି। ଚାଲନ୍ତୁ ବନେଇବା ପାତଲ ଘଣ୍ଟା ଚଟଣି। ସେଥିପାଇଁ ମୁଁ ମିକ୍ସିଂ ଜାର୍ରେ ଗୋଟେ ଟମାଟୋ, ଅଳ୍ପ ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେଇ ଭଲ ଭାବରେ ବାଟି ନେଇଛି। ଏବେ ଦେଖନ୍ତୁ, ଚଟଣି ଓ ତେନ୍ତୁଳି ଖଟା ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ବରାର ପ୍ରିପାରେସନ୍ କରିବା। ଦେଖନ୍ତୁ, ବିରି ଚାଉଳ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଏଥିରେ ଅଳ୍ପ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବେସନ, ଅଳ୍ପ ଖାଇବା ସୋଢ଼ା ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ଛାଣିବା ପାଇଁ ପୁରା ପରଫେକ୍ଟଲି ରେଡ଼ି ହୋଇଯାଇଛି। ଚାଲନ୍ତୁ କଡ଼େଇରେ ତେଲ ଗରମ କରି ଏହାକୁ ଛୋଟ ଛୋଟ କରି ଛାଣି ନେବା। ବରା ବନାଇବା ପୂର୍ବରୁ ହାତକୁ ପାଣିରେ ଟିକେ ଓଦା କରିନେବେ, ଯାହାଦ୍ୱାରା ହାତରେ ବ୍ୟାଟରଟି ଲାଗିବ ନାହିଁ, ବରା ଅତି ସୁନ୍ଦର ଭାବରେ ବନିବ। ଏହାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବରାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବା। ଏହିପରି ଭାବରେ ସବୁ ବରାକୁ ଆମେ ଛାଣି ନେବା। ଚାଉଳ ବରା ଏବେ ରେଡ଼ି ହୋଇଯାଇଛି। ତାକୁ ତେନ୍ତୁଳିର ଖଟା, ପାତଲ ଘଣ୍ଟାର ଚଟଣି ସହ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।